ଦେଶରେ ଗଣଯୋଗାଯୋଗ, ସୃଜନଶୀଳତା ଓ ନୂତନ ଚିନ୍ତା ଚେତନାର ବିକାଶ କରି ସମ୍ବାଦ ଓ ସାମ୍ବାଦିକତାକୁ ଦୃଢ଼ କରିବା ପାଇଁ ଭାରତୀୟ ଜନସଞ୍ଚାର ସଂସ୍ଥାନର ପରିକଳ୍ପନା। ଏହାକୁ ସାକାର କରିବା ପାଇଁ 1965 ମସିହା ଅଗଷ୍ଟ 17 ତାରିଖରେ ଇନ୍ଦିରା ଗାନ୍ଧୀଙ୍କ କରକମଳରେ ନୂଆଦିଲ୍ଲୀଠାରେ ସ୍ଥାପିତ ହେଲା ଭାରତୀୟ ଜନସଞ୍ଚାର ସଂସ୍ଥାନର ମୁଖ୍ୟ କାର୍ଯ୍ୟାଳୟ। ମୁକ୍ତ ସମନ୍ୱୟର ଗୁପ୍ତ ପଥଟିଏ ବିଲମ୍ବିତ ହୋଇଥିଲା ସବୁଜିମାରେ ଘେରା ପାଣି ଓହଳା ପାଦଦେଶରେ ଥିବା ଭାରତୀୟ ଜନସଞ୍ଚାର ସଂସ୍ଥାନ ଢେଙ୍କାନାଳକୁ। ସଂସ୍ଥାନ ନିଜ ଦୀପ୍ତିରେ ଦୀପ୍ତିମାନ, ପୁଣି ନିଜ ଅନ୍ତର୍ଶକ୍ତିରେ ଜାଜ୍ୱଲ୍ୟମାନ। ସେଦିନ ଥିଲା ଅଗଷ୍ଟ 3 ତାରିଖ। ସଂସ୍ଥାନରେ ଆମର ପ୍ରଥମ ଦିନ। ଅସୁମାରୀ ସ୍ୱପ୍ନ, ମନରେ ଅଜଣା ପୁଲକ ଏବଂ ଲକ୍ଷ୍ୟରେ କିଛି ନୂଆ କରିବାର ଇଚ୍ଛାକୁ ନେଇ ଏକାଠି ହୋଇଥିଲୁ ସଂସ୍ଥାନରେ। ନୂଆ ଜାଗା, ନୂଆ ମୁହଁ, ନୂଆ ସମ୍ପର୍କରେ ଯୋଡ଼ି ହୋଇଯାଇଥିଲା ଆମ ମନ। ନୂଆ ସମ୍ପର୍କ ଭିତରେ ସମସ୍ତେ କେମିତି ଗୋଟାଏ ଆପଣାର ମନେ ହେଉଥିଲେ। ସେହି ଦିନ ହିଁ 2015-16 ଶିକ୍ଷାବର୍ଷର ହୁଏ ଆରମ୍ଭ। ସଂସ୍ଥାନର ମୁଖ୍ୟ ଶ୍ରୀଯୁକ୍ତ ଡକ୍ଟର ମୃଣାଳ ଚାଟାର୍ଜୀ ପ୍ରଦୀପ ପ୍ରଜ୍ୱଳନ କରି ନୂତନ ଶିକ୍ଷାବର୍ଷକୁ ଆରମ୍ଭ କରନ୍ତି। ଅତିଥି ପ୍ରାଧ୍ୟାପକ ଶ୍ରୀଯୁକ୍ତ ସୁବୀର ଘୋଷ ଆନୁଷ୍ଠାନିକ ଭାବେ 2015-16 ଶିକ୍ଷାବର୍ଷର ଶୁଭାରମ୍ଭ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ସଂସ୍ଥାନର ମୁଖ୍ୟ ଡକ୍ଟର ମୃଣାଳ ଚାଟାର୍ଜୀ ସ୍ୱାଗତ କରି ସଂସ୍ଥାନର ନୀତି ନିୟମ, ଦୈନିକ କାର୍ଯ୍ୟକ୍ରମ ଏବଂ ସଂସ୍ଥାନର ସଫଳତା ସମ୍ପର୍କରେ ଅବଗତ କରାଇଥିଲେ। ଏହାପରେ ପାଠ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସଂସ୍ଥାନର ସମସ୍ତ ଛାତ୍ରଛାତ୍ରୀଙ୍କୁ ନିଆଯାଏ କପିଳାସ ବାବା ଚନ୍ଦ୍ରଶେଖରଙ୍କର ଦର୍ଶନ ପାଇଁ। ସେହିଠାରୁ ହିଁ ଆରମ୍ଭ ହୁଏ ସାମ୍ବାଦିକତାର ଖଡ଼ିଛୁଆଁ ପର୍ବ। ସମ୍ବାଦପତ୍ରକୁ ସମ୍ମାନ ଜଣାଇ IIMC ପରିସରରେ ଅଗଷ୍ଟ 4 ତାରିଖ ଦିନ ପାଳିତ ହୋଇଥିଲା ଓଡ଼ିଆ ସମ୍ବାଦପତ୍ର ଦିବସ। ଏଥିରେ ଦୈନିକ ସମ୍ବାଦପତ୍ର ସୂର୍ଯ୍ୟପ୍ରଭାର ସମ୍ପାଦକ ରବି କାନୁନଗୋ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଆ ସମ୍ବାଦର ଇତିବୃତ୍ତି ଓ ଭବିଷ୍ୟତ ବିଷୟରେ ଛାତ୍ରଛାତ୍ରୀଙ୍କୁ ସମ୍ୟକ ଧାରଣା ଦେଇଥିଲେ। ଏହାପରେ ସଂସ୍ଥାନକୁ ନାଟ୍ୟଚେତନାର ମୁଖ୍ୟ ସୁବୋଧ ପଟ୍ଟନାୟକ ଆସିଥିଲେ। ସେ ନାଟ୍ୟଗ୍ରାମ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ଅଗଷ୍ଟ 15 ତାରିଖରେ ସଂସ୍ଥାନରେ ପାଳନ କରାଯାଇଥିଲା ସ୍ୱାଧୀନତା ଦିବସ। ଏହି ଅବସରରେ ସଂସ୍ଥାନର ମୁଖ୍ୟ ଡକ୍ଟର ମୃଣାଳ ଚାଟାର୍ଜୀ ପତାକା ଉତ୍ତୋଳନ କରିଥିଲେ। ଏହାପରେ ସମ୍ମିଳନୀ କକ୍ଷରେ ଏକ ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ IIMCର ପୂର୍ବତନ ମୁଖ୍ୟ ଡକ୍ଟର KM ଶ୍ରୀବାସ୍ତବ ଏବଂ ଅତିଥି ପ୍ରାଧ୍ୟାପକ ସୁବୀର ଘୋଷଙ୍କ ସମେତ ଛାତ୍ରଛାତ୍ରୀମାନେ ଅଭିଭାଷଣ ଦେଇଥିଲେ। ଗଣମାଧ୍ୟମ ଓ ତା'ର ଭାଷା ବିଷୟରେ ଶିକ୍ଷା ଦେବା ପାଇଁ ସଂସ୍ଥାନରେ ପହଞ୍ଚିଥିଲେ ଦେବାଶିଷ ମହାପାତ୍ର ଏବଂ ପରେ ପରେ IIMCର ମହାନିର୍ଦ୍ଦେଶକ ଶ୍ରୀ ସୁନୀତ ଟଣ୍ଡନ। ଛାତ୍ରଛାତ୍ରୀମାନଙ୍କୁ ପ୍ରେଜେଣ୍ଟ ମିଡ଼ିଆ ସିନାରିଓ ବିଷୟରେ ପଢ଼ାଇବା ସହ ଦୈନିକ ଟିଭି, ରେଡ଼ିଓ ପ୍ରସାରଣକୁ ପର୍ଯ୍ୟବେକ୍ଷଣ କରିଥିଲେ। ସେହି ଦିନଠାରୁ ସଂସ୍ଥାନରେ ପ୍ରତିଦିନ ଟିଭି, ରେଡ଼ିଓ ଓ DR ସହ PPT ହୋଇଥାଏ। ଅଗଷ୍ଟ 17 ତାରିଖରେ ସଂସ୍ଥାନର ପ୍ରତିଷ୍ଠା ଦିବସକୁ ଆନୁଷ୍ଠାନିକ ଭାବେ ସଂସ୍ଥାନର ମୁଖ୍ୟ ଡକ୍ଟର ମୃଣାଳ ଚାଟାର୍ଜୀ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ଲେଖକ ଅଧ୍ୟାପକ ବିଶ୍ୱରଞ୍ଜନ। ଗଣମାଧ୍ୟମ ଓ ଗଣତନ୍ତ୍ର ବିଷୟବସ୍ତୁ ଉପରେ ସେ ଗଭୀର ଆଲୋଚନା କରିଥିଲେ। ପ୍ରତିଷ୍ଠା ଦିବସ ପାଇଁ ପୂର୍ବରୁ ହୋଇଥିବା ବକ୍ତୃତା ଓ ପ୍ରବନ୍ଧ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଏହି ଦିନ ପୁରସ୍କୃତ କରାଯାଇଥିଲା। ଶେଷରେ ସନ୍ଧ୍ୟାରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଗୋଟିଏ ସୁନ୍ଦର ଫଟୋ ଅନେକ କାହାଣୀ କହେ। ଏହି ଭାବନାକୁ ନେଇ ପ୍ରତିବର୍ଷ ଅଗଷ୍ଟ 19 ତାରିଖରେ ବିଶ୍ୱ ଫଟୋଗ୍ରାଫି ଦିବସ ପାଳିତ ହୋଇଥାଏ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଫଟୋଗ୍ରାଫି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଚଳିତ ବର୍ଷ ଓଡ଼ିଆ ସାମ୍ବାଦିକତାର ଛାତ୍ର ଶିବ ସ୍ୱସ୍ତିକ ଶ୍ରୀଚନ୍ଦନଙ୍କ ଫଟୋଗ୍ରାଫିକୁ ବେଷ୍ଟ ଫଟୋଗ୍ରାଫି ଅଫ୍ ଦିସ୍ ଇୟର ସମ୍ମାନ ମିଳିଥିଲା। କ୍ରାଇମ୍ ରିପୋର୍ଟିଂ ସମ୍ବନ୍ଧରେ ଶିକ୍ଷାଦାନ କରିବା ପାଇଁ ସଂସ୍ଥାନକୁ ଆସିଥିଲେ IIMCର ପୂର୍ବତନ ଛାତ୍ର ମହମ୍ମଦ ସାଫି ଶାମସୀ। ସେ ପ୍ରୟୋଗାତ୍ମକ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେଇ ଛାତ୍ରଛାତ୍ରୀମାନଙ୍କୁ ଦୈନିକ ରିପୋର୍ଟିଂ ଶୈଳୀର ଅଭ୍ୟାସ କରାଇଥିଲେ। ସଂସ୍ଥାନକୁ ନିଜ ପୁଅ ଭଳି ସ୍ନେହ କରୁଥିବା ପୂର୍ବତନ ପ୍ରସାରଣ ମନ୍ତ୍ରୀ ତଥା ଢେଙ୍କାନାଳର ରାଜା ବ୍ରିଗେଡିୟର KP ସିଂଦେଓ ସଂସ୍ଥାନ ପରିଦର୍ଶନରେ ଆସିଥିଲେ। ଏହାପରେ ଚଳଚ୍ଚିତ୍ର ସମୀକ୍ଷା ପଢ଼ାଇବା ପାଇଁ ସଂସ୍ଥାନକୁ ଆସିଥିଲେ ଚଳଚ୍ଚିତ୍ର ସମୀକ୍ଷକ ପୀୟୁଷ ରୟ। ଶିକ୍ଷାଦାନ କରିବାର ଭିନ୍ନ ଭିନ୍ନ ଶୈଳୀ ହିଁ ତାଙ୍କୁ ଛାତ୍ରଛାତ୍ରୀଙ୍କ ନିକଟବର୍ତ୍ତୀ କରାଇ ପାରିଥିଲା।
ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲେ ସମସ୍ତଙ୍କର ଅତି ପ୍ରିୟ ମଣିଷ ଶ୍ରୀବାସ୍ତବ ସାର୍। video recording. Now you should try and practice that also. Now what is happening, if you go for a recording, ତାଙ୍କ ଆତ୍ମାର ସଦ୍ଗତି ପାଇଁ ସମସ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ଶୋକ ସନ୍ତପ କଣ୍ଠରେ ତାଙ୍କ ସ୍ମୃତିଚାରଣ କରିଥିଲେ। ଏହାପରେ ପ୍ରକାଶ ପାଇଲା ଚଳିତ ବର୍ଷର ପ୍ରଥମ ଦୈନିକ ଅଭ୍ୟାସ ପତ୍ରିକା। ଛାତ୍ରଛାତ୍ରୀମାନଙ୍କୁ ଉନ୍ନତିମୂଳକ ସାମ୍ବାଦିକତା ଶିକ୍ଷା ଦେବା ପାଇଁ ସଂସ୍ଥାନରେ ପାଦ ଦେଲେ ମଣିପାଲ ଇନଷ୍ଟିଚ୍ୟୁଟ୍ ଅଫ୍ କମ୍ୟୁନିକେସନର ନିର୍ଦ୍ଦେଶକ ବୁରୋଶିଭା ଦାସଗୁପ୍ତା। ସେହିପରି ମନର ଭାଷା ବୁଝି ଖୁବ୍ ସହଜ ସରଳ ଶିକ୍ଷାଦାନ ପାଇଁ ପରିଚିତ ଥିବା ଡକ୍ଟର ଉମାଶଙ୍କର ପାଣ୍ଡେ ସଂସ୍ଥାନରେ ପହଞ୍ଚିଥିଲେ। ସେପ୍ଟେମ୍ବର ମାସରେ ପାଳିତ ହୋଇଥିବା ହିନ୍ଦୀ ସପ୍ତାହ ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଶ୍ରୀ ପାଣ୍ଡେ ଯୋଗ ଦେଇ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଖବର ଉପସ୍ଥାପନା, ଖବର ପରିବେଷଣ ଶୈଳୀ ଏବଂ ଟେଲିଭିଜନ ସାମ୍ବାଦିକତା ଶିକ୍ଷାଦାନ ପାଇଁ ସ୍ନେହାଶିଷ ସୁର ସଂସ୍ଥାନକୁ ଆସି ଛାତ୍ରଛାତ୍ରୀମାନଙ୍କୁ ସମ୍ୟକ ଧାରଣା ଦେଇଥିଲେ। ସେହିପରି ପ୍ରତିବର୍ଷ ଭଳି ଚଳିତ ବର୍ଷ ଓଡ଼ିଆ ସାମ୍ବାଦିକତାର ୱାଲ୍ ମାଗାଜିନ୍ର ଉନ୍ମୋଚନ କରିଥିଲେ ସଂସ୍ଥାନର ମୁଖ୍ୟ ମୃଣାଳ ଚାଟାର୍ଜୀ। ସଂସ୍ଥାନରେ ପୂର୍ବତନ ଛାତ୍ର ଥିରୁମୟ ବାନାର୍ଜୀ ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଯୋଗ ଦେଇଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମ ସଂସ୍ଥାନରୁ ଛାତ୍ରଛାତ୍ରୀମାନେ ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ଅଞ୍ଜଳି ଜାତୀୟ ଶିଶୁ ମହୋତ୍ସବରେ ଯୋଗ ଦେଇଥିଲେ। ସଂସ୍ଥାନର ଛାତ୍ରଛାତ୍ରୀମାନେ ମହୋତ୍ସବର ପ୍ରତ୍ୟେକ ଘଟଣାକୁ ଖବରକାଗଜରେ ପ୍ରକାଶ କରୁଥିଲେ। ନଭେମ୍ବର 16 ତାରିଖରେ ସଂସ୍ଥାନରେ ପାଳିତ ହେଲା ନ୍ୟାସନାଲ୍ ପ୍ରେସ୍ ଡେ। ଏହି ଅବସରରେ ଦେଶରେ ବଢ଼ୁଥିବା ଅସହିଷ୍ଣୁତା ବିପକ୍ଷରେ ନିଜର ଯୁକ୍ତି ବାଢ଼ିଥିଲେ ସାହିତ୍ୟ ଏକାଡେମୀର ରାଜ୍ୟ ସଂଯୋଜକ ପ୍ରଫେସର ଧନେଶ୍ୱର ସାହୁ। ଶ୍ରୀଯୁକ୍ତ ଅଂଶୁମାନ ବାନାର୍ଜୀଙ୍କ ଉପସ୍ଥିତିରେ ଉନ୍ମୋଚିତ ହୋଇଥିଲା ପ୍ରଥମ ଲ୍ୟାବ୍ ଜର୍ନାଲ ଏବଂ ବାଣିଜ୍ୟ ସାମ୍ବାଦିକତା ପଢ଼ାଇବା ପାଇଁ ସଂସ୍ଥାନରେ ପାଦ ଦେଇଥିଲେ ପାରମିତା ଚାଟାର୍ଜୀ। ସଂସ୍ଥାନ ଓ ଢେଙ୍କାନାଳ ଜିଲ୍ଲା ରେଡ୍କ୍ରସର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏଥିରେ ସଂସ୍ଥାନର କର୍ମକର୍ତ୍ତା ଏବଂ ଛାତ୍ରଛାତ୍ରୀମାନେ ରକ୍ତଦାନ କରି ଏହି ମହତ୍ ଅଭିଯାନରେ ସାମିଲ ହୋଇଥିଲେ। କମ୍ୟୁନିକେସନ୍ ଆଣ୍ଡ ମଡେଲ ସମ୍ପର୍କରେ ଶିକ୍ଷାଦାନ କରିବାକୁ ସଂସ୍ଥାନରେ ପହଞ୍ଚିଥିଲେ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଯୁବ ଅଧ୍ୟାପକ ସୁଜିତ ମହାନ୍ତି। ନିଜର ବ୍ୟକ୍ତିତ୍ୱ ଓ ଉନ୍ନତ ଶିକ୍ଷାଦାନ ପାଇଁ ପିଲାମାନଙ୍କ ମନରେ ପରିଚୟ ସୃଷ୍ଟି କରିପାରିଛନ୍ତି। ଛାତ୍ରଛାତ୍ରୀମାନଙ୍କର ଜ୍ଞାନର ପରିସୀମାକୁ ବିକାଶ କରିବା ପାଇଁ ସଂସ୍ଥାନରେ ଆସି ପହଞ୍ଚିଥିଲେ ଢେଙ୍କାନାଳ ଜିଲ୍ଲାର ଜିଲ୍ଲାପାଳ ଶ୍ରୀମତୀ ରୂପା ରୋଶନ ସାହୁ। ତୃଣମୂଳ ସ୍ତରରେ ସରକାର ଓ ତା'ର ପ୍ରଭାବ ବିଷୟରେ ସେ ଛାତ୍ରଛାତ୍ରୀଙ୍କ ସାମ୍ନାରେ ନିଜର ବିସ୍ତୃତ ମନ୍ତବ୍ୟ ରଖିଥିଲେ। ଡିସେମ୍ବର 13 ତାରିଖରେ ଛାତ୍ରଛାତ୍ରୀମାନଙ୍କୁ ପୁରୀ, କୋଣାର୍କ ଏବଂ ପରେ ଢେଙ୍କାନାଳ ସ୍ଥିତ ମହର୍ଷି ଦୟାନନ୍ଦ ମିଶନକୁ ରିପୋର୍ଟିଂରେ ନିଆଯାଇଥିଲା। ଡିସେମ୍ବର 4 ତାରିଖରେ ସଂସ୍ଥାନରେ ଆସି ପହଞ୍ଚିଥିଲେ ଆକାଶବାଣୀ କଟକର କର୍ମକର୍ତ୍ତା ବୃନ୍ଦ। ଏହି ଦିନ ଛାତ୍ରଛାତ୍ରୀମାନେ କବିତା, ସଙ୍ଗୀତ ଏବଂ ନାଟକ ଉପସ୍ଥାପନା କରି ରେକର୍ଡିଂ କରିଥିଲେ। ଜୀବନର ପ୍ରତିଟି ମୁହୂର୍ତ୍ତରେ ମଣିଷକୁ ପରୀକ୍ଷା ଦେବାକୁ ପଡ଼ିଥାଏ। ସେହିପରି ଚଳିତ ବର୍ଷ ପାଠ୍ୟକ୍ରମର ପରୀକ୍ଷା ଡିସେମ୍ବର 14 ତାରିଖରୁ 17 ତାରିଖ ମଧ୍ୟରେ ହୋଇଥିଲା। ସର୍ବାଧିକ ନମ୍ବର ରଖିଥିବା ଓଡ଼ିଆ ସାମ୍ବାଦିକ ଛାତ୍ର ତରୁଣ କୁମାର ସାହୁଙ୍କୁ ଚଳିତ ବର୍ଷ ରାଧାନାଥ ଫେଲୋସିପ୍ରେ ସମ୍ମାନିତ କରାଯାଇଥିଲା। IIMC ଶିକ୍ଷାଦାନ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ଦେବାରେ ମଧ୍ୟ ଚଳିତ ବର୍ଷ ସଫଳ ହୋଇପାରିଛି। ଓଡ଼ିଶାର ନାମିଦାମୀ ଚ୍ୟାନେଲ OTV, କଳିଙ୍ଗ ଟିଭି, କନକ ଟିଭି ଏବଂ ଦୈନିକ ଓଡ଼ିଆ ଖବରକାଗଜ ପ୍ରମେୟ ପ୍ରଭୃତି ସଂସ୍ଥାନରେ ପହଞ୍ଚି ନିଯୁକ୍ତି ଚୟନ କରିଛନ୍ତି। ସୁନ୍ଦର ଖବର ପରିବେଷଣ ପାଇଁ ଓଡ଼ିଆ ସାମ୍ବାଦିକତାର ବିଭାଗ କ ଓ ଇଂରାଜୀ ବିଭାଗ ଖକୁ 2015-16 ଶିକ୍ଷାବର୍ଷର ବେଷ୍ଟ ନ୍ୟୁଜ୍ ପ୍ରେଜେଣ୍ଟେସନ୍ ଗ୍ରୁପ୍ ଭାବେ ଘୋଷଣା କରାଯାଇଥିଲା। ଆକାଶବାଣୀର ପୂର୍ବତନ ମହାନିର୍ଦ୍ଦେଶକ ଡକ୍ଟର ଅଭୟ ପାଢ଼ୀ ରେଡ଼ିଓ ସାମ୍ବାଦିକତା ପଢ଼ାଇବା ପାଇଁ ସଂସ୍ଥାନକୁ ଆସିଥିଲେ। ସେ ବିଭିନ୍ନ ପ୍ରକାରର ବିଷୟବସ୍ତୁକୁ ନେଇ ଛାତ୍ରଛାତ୍ରୀମାନଙ୍କୁ ରେଡ଼ିଓ ଫିଚର ପ୍ରସ୍ତୁତି କରିବାକୁ ଦେଇ ଶେଷରେ ଏହାର ମୂଲ୍ୟାୟନ କରିଥିଲେ। ବର୍ଷର ଶେଷ ଭାଗରେ ସୁମନ ଭଟ୍ଟାଚାର୍ଯ୍ୟ ମିଡ଼ିଆ ମ୍ୟାନେଜମେଣ୍ଟ ବିଷୟରେ ଶିକ୍ଷା ଦେଇଥିଲେ। ଦିନେ ଏମିତି ମୋହଭରା ପରିବେଶରେ IIMC ଶାଶ୍ୱତ ଓ ଜୀବନ୍ତ ହୋଇ ଠିଆ ହୋଇଥିବ, ଅଥଚ ଆମର ସ୍ମୃତି ସମୟ ଆଇନାରେ ଅତୀତ ହୋଇଯିବ। ଆସିବା ସମୟ ଆରମ୍ଭରୁ
ସମୟର ଶେଷ ପର୍ଯ୍ୟନ୍ତ ଅନେକ ସାଉଁଟିଥିବା ଦୁର୍ଲଭ ଅନୁଭୂତିକୁ ପାଥେୟ କରି ଆମେ ଜୀବନର ଲକ୍ଷ୍ୟକୁ ଖୋଜିବୁ। ଏଠି ବିତେଇଥିବା ପ୍ରତ୍ୟେକ ମୁହୂର୍ତ୍ତ ହସ କାନ୍ଦ, ମାନ ଅଭିମାନ, ସୁଖ ଦୁଃଖର ମୁହୂର୍ତ୍ତକୁ ପୁଞ୍ଜି କରି ସାଙ୍ଗରେ ନେବୁ। କିନ୍ତୁ ଆମେ ନଥିବୁ। ଆମ ଅଗଣା ଆକାଶର ନୀଳ ଲଫାପାରେ ଆମ ନାମ ତଳେ ଲେଖା ହେବ ନୂଆ ନୂଆ ନାଁ। ଆମେ ନଥିବୁ, ସେମାନେ ଥିବେ। ପୁଣି ଲେଖା ହେବ ଆଉ ଏକ ସମୟର, ଜ୍ଞାନର, ଶ୍ରମର, ଶକ୍ତିର ଓ ନିଷ୍ଠାର। ଏଉଠୁ ହେବ ପୁଣି ଏକ ନୂଆ ଆରମ୍ଭ। नगमे हैं, शिकवे हैं, किस्से हैं, बातें हैं। नगमे हैं, शिकवे हैं, किस्से हैं, बातें हैं। बातें भूल जाती हैं, यादें याद आती हैं। बातें भूल जाती हैं, यादें याद आती हैं। ये यादें किसी दिलो जानम के चले जाने के बाद आती हैं। यादें यादें यादें। ये जीवन दिल जानी दरिया का है पानी। पानी तो बह जाए, बाकी क्या रह जाए। यादें यादें यादें। नगमे हैं, शिकवे हैं, किस्से हैं, बातें हैं। बातें भूल जाती हैं, यादें याद आती हैं। ये यादें किसी दिलो जानम के चले जाने के बाद आती हैं। यादें यादें यादें।